ନାଇଁ ନାଇଁ ଗଛ ତଳ ଶୋଇବାର କିଛି ନାହିଁ, କୋଡ଼ି ପର୍ଯ୍ୟନ୍ତ କର କ୍ଲିନିକରେ ୟୁନିଟ୍ ଫୋର୍ରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଛୁ, ତେଣୁ ଏଇଠି ଶୋଇକି ପୁଣି ରାତିରେ ଦରକାର ପଡ଼ିଲେ ଯିବୁ, ସକାଳେ ଯିବୁ, କେତେବେଳେ ହେଲେ ଯିବୁ, ନାଇଁ ନାଇଁ ସେଗୁଡ଼ା କାହିଁକି ଆମେ ଯିବୁ ଏଠି, ଏଇଟା ଆମେ ତ ରାତିରେ ଦରକାର ପଡ଼ିବ, କୁଆଡ଼େ ଯିବୁ, କାଲି ଦରକାର ପଡ଼ିଲେ ଯିବୁ, କୁଆଡ଼େ ଯିବୁ, ନାଇଁ ମୁଁ ଜାଣିନି, ମୁଁ କେବେ ଯାଇନି, କାହିଁକି ଆମେ କେଉଁଠିକି ଆଶ୍ରୟସ୍ଥଳୀକୁ ଯିବୁ, ମୁଁ କୁଆଡ଼େ 18-20 ଦିନ ହେଲାଣି, ନାଇଁ ନାଇଁ ଗଛ ତଳ ଶୋଇବାର କିଛି ନାହିଁ, ଖୁଡ଼ି ପର୍ଯ୍ୟନ୍ତ କର କ୍ଲିନିକରେ ୟୁନିଟ୍ ଫୋର୍ରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଛୁ, ତେଣୁ ଏଇଠି ଶୋଇକି ପୁଣି ରାତିରେ ଦରକାର ପଡ଼ିଲେ ଯିବୁ, ସକାଳେ ଯିବୁ, କେତେବେଳେ ହେଲେ ଯିବୁ, ନାଇଁ ନାଇଁ ସେଗୁଡ଼ା କାହିଁକି ଆମେ ଯିବୁ ଏଠି, ଏଇଟା ଆମେ ତ ରାତିରେ ଦରକାର ପଡ଼ିବ, କୁଆଡ଼େ ଯିବୁ, କାଲି ଦରକାର ପଡ଼ିଲେ ଯିବୁ, କୁଆଡ଼େ ଯିବୁ, ନାଇଁ ମୁଁ ଜାଣିନି, ମୁଁ କେବେ ଯାଇନି, କାହିଁକି ଆମେ କେଉଁଠିକି ଆଶ୍ରୟସ୍ଥଳୀକୁ ଯିବୁ, ମୁଁ କୁଆଡ଼େ 18-20 ଦିନ ହେଲାଣି।